ଆପଣମାନେ ଚିନ୍ତା କରନ୍ତୁ, ଇଏ ଯୋଉ ନବୀନ ସରକାର ଆମର ଇଏ ପାଣ୍ଡିଆନ ସାରଙ୍କୁ ପୁରେଇ ଏ ମାଇପଙ୍କୁ ଶାଢୀ ଦେଇ ଏ ଯୋଉ ନାଟକ ଏଠି ଚଲେଇଛନ୍ତି, ତା ମାନେ ଓଡିଶା ଆଉ କମ ଦିନ ଭିତରେ ଧ୍ୱଂସ ହବା କାମ। ନବୀନ ବାବୁ ତ ଧ୍ୱଂସ ହେବେ, ତାଙ୍କର ଆଉ ହବନି, କିନ୍ତୁ ଆମ ଓଡିଶା ବି ଧ୍ୱଂସ ହେଇଯିବ। କାରଣ ଇଏ ଯୋଉ ସାରଥୀ ଆମର ଯେମିତି କରୁଥିଲେ ମାଇପଙ୍କୁ ଭଳେଇକିରି, ଏବେ ପାଣ୍ଡିଆନ ବାବୁ ଇଏ ମାଇପଙ୍କୁ ଭଳେଇକିରି ସେଇ କାର୍ଯ୍ୟ କରିବେ ବୋଲି ଚିନ୍ତା କରିଛନ୍ତି। ଯଦି ଜଗନ୍ନାଥ ଏତେ ଭିକାରୀ ହେଇଗଲେ, ଯିଏ 60 ପଉଟି ଅନ୍ନ ଓଡିଶା ସାରାଙ୍କୁ ବାଣ୍ଟିକିରି ରଖିଛନ୍ତି, ସିଏ ଆଜି ଭିକାରୀ ହେଇଗଲେ, ଟଲି ରିକ୍ସାରେ ବୁଲିକିରି ଗାଁ ଗାଁରେ ଚାଉଳ ମୁଠାଇ ଟଙ୍କାଟା ମାଗୁଛନ୍ତି। ଇଏ ନିର୍ଲଜଙ୍କୁ ସରମ ନାହିଁ। କିନ୍ତୁ ନବୀନ ବାବୁଙ୍କର ବି ଶେଷ ସମୟ ଆସିଗଲାଣି। ଯେମିତି ସାରଥୀ ଜଗନ୍ନାଥଙ୍କର ତୁଳସୀରେ ଚଢି ଧରା ପଇଲା, ନବୀନ ବାବୁ ଧରା ପଡିଯିବେ। ତାଙ୍କ ସହିତ ଆମର ଏଇ ଯୋଉ ଆଇଛନ୍ତି ପାଣ୍ଡିଆନ ବାବୁ, ସେ ବି ଧରା ପଡିଯିବେ କମ ସମୟରେ। ଆମ ଘରେ ତ ମାଇପେ ରହୁନାହାନ୍ତି, ଘଇତା ଉପରେ ମାଇପ ରାଜା, କୁଲା ଢାଉ ଢାଉ ମିଶିବ ଯା। ଇଏ ତ ନବୀନ ବାବୁ କରିଦେଇଛନ୍ତି ମାଇପ ସରକାର, ଆଉ ପାଣ୍ଡିଆନ ବାବୁଙ୍କର ଆସିକିରି ମାଇପ ହବ ସରକାର। ଆଉ ଓଡିଶା ତ ଏଇଆ ଆଉ।